ଏ କାହାଣୀଟି ହେଉଛି ଗୋଟେ ଛୋଟ ପିଲାର, ଯିଏକି ନିଜ ଜୀବନରେ ବହୁତ ବଡ଼ ମଣିଷ ହେବାକୁ ଚାହୁଁଥିଲା। ତାର ସ୍ୱପ୍ନ ଥିଲା, ମୁଁ ଏ ସହରର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହୁଏ। ଧୀରେ ଧୀରେ ସେ ବଡ଼ ହେଲା ଆଉ ଗୋଟେ କମ୍ପାନୀ ଖୋଲିଲା। ସେ କମ୍ପାନୀରେ ମଧ୍ୟ ଭଲ ପ୍ରଫିଟ ହେଲା। ଧୀରେ ଧୀରେ ସେ ବହୁତ ପ୍ରଫିଟ କମେଇଲା। କିଛି ବର୍ଷ ମଧ୍ୟରେ ସେ ସହରର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହୋଇଗଲା। କିନ୍ତୁ କୁହାଯାଏ ନା, ସବୁ ସଫଳତା ଭିତରେ ଗୋଟେ ଅସଫଳତା ନିଶ୍ଚିନ୍ତ ଥାଏ। ଠିକ ତା ସହିତ ସେମିତି କିଛି ହେଲା। ଧୀରେ ଧୀରେ ସେ କମ୍ପାନୀରେ ତାର ବହୁତ ଲସ୍ ହେଲା। କିଛି ଦିନ ଭିତରେ ତାକୁ କମ୍ପାନୀ ବନ୍ଦ କରିବାକୁ ପଡିଲା। କମ୍ପାନୀ ବନ୍ଦ ହେବା ଯୋଗୁଁ ଆସ୍ତେ ଆସ୍ତେ ତା ଉପାର୍ଜିତ ଅର୍ଥ ସରିବାକୁ ଲାଗିଲା। ଏସବୁ ଦେଖି ସେ ପାଗଳ ପ୍ରାୟ ହୋଇଗଲା। ତା ମୁଣ୍ଡରେ କୌଣସି ବୁଦ୍ଧି ଜୁଟୁ ନଥିଲା। ସେ ଏତେ ଡିପ୍ରେସନରେ ଥିଲା ଯେ ଥରେ ଆତ୍ମହତ୍ୟା କରିବ ବୋଲି ଭାବି ଘରୁ ବାହାରିଗଲା। ଘରୁ ଯାଇ ସହରର ଗୋଟେ ଏକୁଟିଆ ସ୍ଥାନରେ ବସି ଭାବୁଥିଲା ଯେ ଆତ୍ମହତ୍ୟା କରିଦେଲେ ହିଁ ସବୁ ଠିକ ହୋଇଯିବ, କେହି ମତେ ହଇରାଣ କରିବେନି, ମୁଁ ଏତେ ଦୁଃଖରେ ଭାଙ୍ଗି ପଡିବିନି। ଏମିତି ଭାବିବା ସମୟରେ ଜଣେ ବ୍ୟକ୍ତି ଆସି ତା ପାଖରେ ପହଞ୍ଚିଲେ। ତାକୁ ପଚାରିଲେ କଣ ହୋଇଛି। ସେ କିଛି ବି କହିଲାନି। ପୁନର୍ବାର ସେ ବ୍ୟକ୍ତି ଜଣକ ପଚାରିଲେ, ବାବୁ ତୋର କଣ ହୋଇଛି? ସେ ରାଗିକି କହିଲା, ମୋର ଯାହା ହୋଇଛି ତମେ କଣ ସମାଧାନ କରିପାରିବ? କଣ ପାଇଁ ବାରମ୍ବାର ପଚାରୁଛ? ସେ ବ୍ୟକ୍ତିଟି କହିଲେ, ହଁ ମୁଁ ସମାଧାନ କରିପାରିବି, କଣ ହୋଇଛି ତ କହ। ସେ କହିଲା, ମତେ କିଛି ଅର୍ଥ ଦରକାର। ଏହା ଶୁଣି ସେ ବ୍ୟକ୍ତି ଜଣକ ଗୋଟେ 10 ଲକ୍ଷ ଟଙ୍କାର ଚେକ୍ ତା ହାତକୁ ବଢାଇ ଦେଲେ ଏବଂ କହିଲେ, ଏ ଚେକ୍ଟି ନେ, ଯେତେ ଅର୍ଥ ଦରକାର ଉପଯୋଗ କର, କିନ୍ତୁ ମନେ ରଖ ଆର ବର୍ଷ ଠିକ ଏଇ ଦିନ ଏଇ ଜାଗାରେ ମୋର 10 ଲକ୍ଷ ଟଙ୍କା ମତେ ଫେରେଇ ଦବୁ। ଏହାପରେ ସେ ନିଜ ଘରକୁ ଗଲା ଏବଂ ବସି ଭାବିଲା ଯେ ସେ ବ୍ୟକ୍ତି ଜଣକ ମତେ ଜାଣିନାହାନ୍ତି, ବ୍ୟକ୍ତିଗତ ଭାବେ ଚିହ୍ନି ବି ନାହାନ୍ତି, ମୁଁ ତାଙ୍କ ପାଇଁ ପୁରା ଅଜଣା, ହେଲେ ବି ସେ ମତେ ବିଶ୍ୱାସ କରିକି 10 ଲକ୍ଷ ଟଙ୍କାର ଚେକ୍ ଦେଲେ। ହେଲେ ମୁଁ ତ ମୋ ନିଜକୁ ବହୁତ ଭଲ ଭାବରେ ଜାଣିଛି, ହେଲେ ବି ମୁଁ ମୋ ନିଜ ଶକ୍ତି ଉପରେ ବିଶ୍ୱାସ ନ କରି ନିଜକୁ ନିଜେ ମାରିବାକୁ ବସିଥିଲି। ଏହା ଭାବି ଭାବି ସେ ନିଜକୁ ବହୁତ ଧିକ୍କାର କଲା ଏବଂ ପ୍ରତିଜ୍ଞା କଲା ଯେ ସେ ଆଜିଠାରୁ ବହୁତ ମେହନତ କରିବ, ନିଜ କର୍ମ ଦ୍ୱାରା ଏବଂ ନିଜ ଶକ୍ତିରେ ପୁନର୍ବାର ତା ବନ୍ଦ ହୋଇଥିବା କମ୍ପାନୀକୁ ସହରର ପ୍ରତିଷ୍ଠିତ କମ୍ପାନୀ କରିବ। କିନ୍ତୁ ସେ 10 ଲକ୍ଷ ଟଙ୍କାରୁ ଟଙ୍କାଟେ ବି ଖର୍ଚ୍ଚ କରିବ ନାହିଁ, ନିଜ ମେହନତରେ ସବୁ କିଛି କରିବ। ଏହାପରେ ସେ ଧୀରେ ଧୀରେ ମେହନତ କରି ଚାଲିଲା ଏବଂ ଏପରି ଏକ ଦିନ ଆସିଲା ଯେଉଁଦିନ ତାର କମ୍ପାନୀ ସେ ସହରର ସବୁଠାରୁ ବଡ଼ କମ୍ପାନୀ ହିସାବରେ ପ୍ରତିଷ୍ଠା ଲାଭ କଲା। କିଛି ଦିନ ପରେ ଗତ ବର୍ଷର ସେ ଦିନଟି ଆସିଲା। ଏହାର ମନେ ଥିଲା ଯେ ସହରର ସେ ଏକୁଟିଆ ସ୍ଥାନ ଯେଉଁଠାକୁ ସେ ଦିନେ ମରିବାର ସ୍ୱପ୍ନ ନେଇକି ଆସିଥିଲା, ସେଠାକୁ ଯାଇ ସେ ଧନୀ ବ୍ୟକ୍ତିଙ୍କୁ ତାଙ୍କ 10 ଲକ୍ଷ ଟଙ୍କାର ଚେକ୍ ଫେରାଇବାର ଥିଲା। ସେ ଠିକ ସମୟରେ ଯାଇ ସେ ସ୍ଥାନରେ ପହଞ୍ଚିଲା। ଅପେକ୍ଷା କଲା କେତେବେଳେ ସେ ବ୍ୟକ୍ତି ଆସିବେ। ଘଣ୍ଟାଟେ ଅପେକ୍ଷା କଲା, 2 ଘଣ୍ଟା ଅପେକ୍ଷା କଲା, ହେଲେ ସେ ବ୍ୟକ୍ତି ଜଣକ ଆସିଲେନି। ତାର ମନେ ହେଲା ବୋଧହୁଏ ବ୍ୟକ୍ତି ଜଣକ କାର୍ଯ୍ୟବ୍ୟସ୍ତତା ଭିତରେ ଦେଇଥିବା ଟଙ୍କାର କଥା ଭୁଲି ଯାଇଛନ୍ତି। ସେହି ସମୟରେ ସେ ଦେଖିଲା ଯେ କିଛି ପୋଲିସ ସେ ବ୍ୟକ୍ତିଙ୍କୁ ଗାଡ଼ିରେ ବସାଇକି ପୋଲିସ ଷ୍ଟେସନ ନେଇଯାଉଛନ୍ତି। ସେ ଜୋରରେ ବଡ଼ ପାଟିରେ ଡାକିଲା, କଣ ପାଇଁ ଆପଣ ତାଙ୍କୁ ପୋଲିସ ଷ୍ଟେସନ ନେଉଛନ୍ତି? ସେ ସହରର ଜଣେ ଧନୀ ବ୍ୟକ୍ତି ଆଉ ଭଲ ଲୋକ ମଧ୍ୟ। ମୋର ଆଜି ତାଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ଫେରାଇବାର ଅଛି। ପୋଲିସ ବାବୁ ଜଣକ କହିଲେ, କଣ ଇଏ ଆପଣଙ୍କୁ ବି ଚେକ୍ ଦେଇଥିଲେ କି? ସେ କହିଲା, ହଁ ମତେ ବି ଦେଇଥିଲେ, ଆଉ ତାଙ୍କ ପାଇଁ ଆଜି ମୁଁ ଏଠି ଠିଆ ହୋଇଛି, ନଚେତ୍ ବର୍ଷେ ତଳୁ ମରିସାରନ୍ତିନି। ପୁନର୍ବାର ସେ ପୋଲିସ ଜଣକ କହିଲେ, ଇଏ କୌଣସି ଧନୀ ବ୍ୟକ୍ତି ନୁହନ୍ତି, ଇଏ ଜଣେ ପାଗଳ, ସମସ୍ତଙ୍କୁ ଏମିତି ଚେକ୍ ବାଣ୍ଟି ମନ ଖୁସି କରାନ୍ତି, ଇଏ ଏଇ ରାସ୍ତା କଡ଼ରେ ରୁହନ୍ତି। ଏହା ଶୁଣି ତାର ପାଦ ତଳୁ ମାଟି ଖସିଗଲା। ତାକୁ ଲାଗିଲା ସେଦିନ ବୋଧହୁଏ ଏ ପାଗଳକୁ ଜଣେ ବ୍ୟକ୍ତି ରୂପେ ସଜେଇ ଭଗବାନ ନିଜେ ଆସିଥିଲେ ମତେ ସାହାଯ୍ୟ କରିବାକୁ। ସବୁ ଅସୁବିଧାର ସମାଧାନ ଆତ୍ମହତ୍ୟା ନୁହେଁ। ସମସ୍ୟା ଆସିଛି ମାନେ ତା ସହିତ ସମାଧାନର ରାସ୍ତା ମଧ୍ୟ ଆସିଛି। ସମସ୍ୟା କେବେ ଏକା ଆସେନି, ତା ସହିତ ସମାଧାନକୁ ନେଇକି ଆସିଥାଏ।